ହଁ ଦାଦା, କଣ ପାଇଁ ଫୋନ କରିଥିଲ? କ'ଣ ପାଇଁ ଫୋନ କରିଥିଲି ପଚାରୁଛ ମୋତେ? ହଁ, ମୁଁ ଗାଧଉଥିଲି ତ, ଉଠେଇ ନଥିଲି। ତୋତେ ଗୋଟେ କଥା କହିବି, ମାଗ ସତ କହିବୁ ନା ମୋତେ କହ? ହଁ, କଣ ସତ ଯେ? ସତ କହିବୁ ନା ନାହିଁ ମୋତେ? ହଁ କି ନା କହ। ହଁ କହିବି, କଣ? ତୁ ଯୋଉ ମୋ ସାଙ୍ଗ ଯୋଉ ରହିଛି ଯୋଉ ସାଙ୍ଗ ହେଲା, ଜାଣିଛୁ ତ ନା ଜାଣିନୁ? ହଁ ହଁ ଜାଣିଛି। ତୁ କ'ଣ କରୁଥିଲୁ ନିଜେ କହ। ତୁ ତୋତେ ମୁଁ କିଛି କହୁନି, ତୁ ନିଜେ କହ। କଣ କରୁଛି? ମୁଁ ତ ଜାଣିନି କିଛି। କଣ କରୁଛି? କଣ କିଛି ଜାଣିନୁ ବା ଫୁଲେଇ ହଉଛୁ ତ ନା, କିଛି ଜାଣିନୁ? ନା, ମୁଁ ତ କିଛି କରିନି। ମୁଁ ଯାହା କହୁଛି ଶୁଣ ହେଲା, ଆମ କଥାରେ ରାଜି ହବୁ ନା ନାହିଁ ମୋତେ କହ। କଣଟା ମାନେ ମୁଁ କିଛି ଜାଣିପାରିନି, କେମିତି କଣ କହୁଛ? ମାନେ କିଛି ଜାଣିପାରୁନୁ ନା, ଆଣିପାରିନି ତ। ଏତେ ଫୁଲେଇ ହଉଛୁ ବହୁତ ନାହିଁ। କଣ ମୁଁ ଦାଦା, କଣ ମାନେ ମୁଁ ତୋତେ ଗୋଟେ ଜାଣିପାରିନି, ପଠଉଛି, ଫୁଲେଇ ଦେଖ କଣ? ଦେଖ ତୋତେ ଗୋଟେ ଭିଡିଓ ଗୋଟେ ଦେଖ, ଲେଖ ହ୍ୱାଟ୍ସଆପ୍ ଓପନ କର, ଦେଖ ହଁ ଅଛି, ଅନଲାଇନ୍ ଅଛି। ଦେଖ ଦଉଛି ରହ, ଦେଖ ବୋଲା, ଦେଖ ବୋଲା ବୋଲା। ହେ ପ୍ରଭୁ, ଜାଣିପାରିଲୁ କଣ କରୁଛୁ? ତମକୁ କିଏ ଦେଲା ଦାଦା ଏଗୁଡ଼ା? ଏଗୁଡ଼ା କଣ ମତେ ପାଠ କହ, କଣ କରୁଛୁ ଏଠି? ହଁ ଦାଦା, ପ୍ଲିଜ ଭୁଲ ହେଲା, ମୁଁ ଜାଣିନି ବା, ପ୍ଲିଜ। ଭୁଲ ହେଇଗଲା ଏଇଟା? ଭୁଲ କହନ୍ତି ହଁ ପ୍ଲିଜ, ଗୋଡ଼ା ଦେଉଛି, କହିବନି କାହାକୁ। ନା, ସେଇଟା ତ କହୁଛି ମୋ କଥାରେ ରାଜି ହବୁ ଯଦି କିଛି କରିବିନି ହେଲା, ରାଜି ଯଦି ନ ହଉ ତୁ ଜାଣିଛୁ ଆକୁ କଣ କରିବି। ନା ନା ଦାଦା, ପ୍ଲିଜ କରେ, କହିବନି, ବାବା ମାରିଦେବେ। ନା ମାରିଦେବେ ସେଇଟା ତ ମୁଁ ଚାହୁଁଛି ନା, ତୁ ମୋ କଥା ରାଜି ହବୁ ନା ନାହିଁ କହ। ତ ମୁଁ ରାଜି ହେବି, ତମକୁ କଣ କରିବି? ରାଜି ହବୁ ତ? ଆଉ ସେ ପିଲା ମୋ ସାଙ୍ଗ ଯୋଉ କାଣ ଗାଣ୍ଡି ଫାଣ୍ଡି ତୋର ଚିପିକି ଏତେ ଗେହୁଛି ବୁଝିପାରୁଛୁ ନା କଣ କହୁଛି? ମୁଁ ଭାବୁଥିଲି ତୋର ମାନେ ଭଲ ଭଲ ସୌନ୍ଦର୍ଯ୍ୟଟା ତୁ ଅଛୁ, ଭଲ ସଂସ୍କାର ହେଇଥିବୁ, କିନ୍ତୁ ତୁ ଗାଣ୍ଡି ମରୁଛୁ ସେଠି ଯାଇକି। ନାଇଁ ଦି ଆକୁ ତୋର ଚିରିକି ଗୁରା ଗେହୁଛି ସେ, ଆଉ ଏଗୁଡା କାମ କରୁଛୁ ଆଉ ନାଇଁ ଭଲ ଛୁଆ ତ। ଏମିତି କଣ କହୁଛ ଯେ? ଏମିତି କହିବି ନା, ତୁ ଗାଣ୍ଡି ମରଉଛୁ, ଗାଣ୍ଡି ଦେଖଉଛୁ ଘିଆ ଖାଇବା ପାଇଁ, ଦୁଧ ଫୁଧ ତୋର ଚିପିକି ସେ ଗେହୁଛି ତୋତେ, ଆମ ମାନ ଉଠିବନି? ତମେ ତ ବି ସେମିତି ମତେ ଘରେ କେତେଥର ଏମିତି କରିଛି, ଚିପେଚିପି କରିଛ, ମୁଁ ରଗିଛି ତମକୁ। ଚିପିବିନି କେମିତି? ତୁ ମୁଁ ଦେଖ, ତୁ ତାଠୁ ଯୋଉ ଘିଆ ଖାଉଛୁ ଶୁଣ, 2 ମାସ ହେଲା ମୁଁ ଜାଣିଲିନି ହେଲା, କିନ୍ତୁ ମୁଁ ମାନେ ପ୍ରୁଫ କିଛି ପାଉନଥିଲି। ହଁ ମୁଁ ଜାଣିଲି ନା, ତମେ ପରଦିନ ମୋ ଦୁଧ ଚିପିଥିଲ, ମୁଁ ତମକୁ ପକିଥିଲି ବୋଲି ମତେ ରାଗଟା ସୁଝଉଛ ନା? ତୋ ଦୁଧ ସେଠି ଆମେ ଚିପିଥିଲି କାହିଁ କହିଲୁ, ମୁଁ ଜାଣିଲି ତୁ ଘିଆ ଖାଉଛୁ, ତାଠୁ ଘିଆ ଖାଇପାରୁଛୁ ମାନେ ମୋଠୁ ବି ଜବରଦସ୍ତ କେହି ବି ହେଲା ମୋଠୁ ବି ଘିଆ ଖାଇପାରିବୁ, ସେଥିପାଇଁ ତୁ ଦୁଧକୁ ଚିପିଲି। ଚାହୁଁଛୁ କଣ ମାନେ ଜାଣିପାରୁନି? ଚାହୁଁଛି ଜାଣିପାରୁନୁ ତୁ କଣ ଛୋଟ ଛୁଆ ନା କଣ ଜାଣିପାରୁନୁ? ତମେ ବି କରିବ? ମୁଁ ସେ ତ କରିବି ନା, ମାନେ ତା ସହ ଯେମିତି ତୁ କହୁଛୁ ତା ବାଣ୍ଡ ପାଖରେ ପୁରେଇଲୁ ଏମିତି କଲୁ, ମୋର ବି ସେମିତି କରିବୁ ନା କରିବୁନି? ଲାଜ ମାଡ଼ିବ ଦାଦା, ଲାଜ ମାଡ଼ିବ। ଲାଜ ମାଡ଼ିବ କଣ ତା ସହ କେମିତି କରୁଛୁ, ଲାଜ କଣ ମାଡ଼ିବ? ତାକୁ ସେ ଗାଣ୍ଡି ଦେଖେଇ ଦଉଛି ନାଇଁ, ଦାଦା ହବ ତମେ ଦାଦା ହେଲେ କଣ ହେଲା, ତାକୁ ଗାଣ୍ଡି ଗାଣ୍ଡି ଦୁଧ ଦେଖେଇ ଦଉଛୁ, ଘେଇ ପକଉଛି, ବାଣ୍ଡକୁ ପାଟିରେ ପୁରେଇ ଦଉଛୁ, ଆଉ ମୋ କଥା କହିଲାକୁ ନାଇଁ କରୁଛୁ ନାଇଁ, ବହୁତ ଚାଲାକ ତୁ ନା କହ ମତେ, ଦବୁ ନା ଦବୁନି ଗୋଟେ କଥା କହ। ହଁ ଦେବି, ଆଜି ସନ୍ଧ୍ୟାବେଳେ, ସନ୍ଧ୍ୟାବେଳକୁ ଶୁଣ ସେ ପିଲା ତୁ ଯୋଉ ଗେହିଲା କେମିତି ଗେହିଲା ମତେ କହିଲୁ, ମୁଁ ତ ଜାଣିଛି କେମିତି ଗେହିଲା, ତଥାପି କହ ତୋ ପାଟିରୁ ଟିକେ ଶୁଣିବାକୁ ଚାହୁଁଛି। ଫାଷ୍ଟ ସେ ସବୁ ଖୋଲିଦେଲା, ଆମର ଲାଜ ନକରି ପୁରା ମାନେ ଖୋଲିକି କହ କଣ ଖୋଲିଲା? ଆମ ଡ୍ରେସ ସବୁ ଖୋଲିଦେଲା, ଡ୍ରେସ ଖୋଲିଦେଲା। ହଁ ତାପରେ? ତାପରେ ଦୁଧକୁ ଜୋରସେ ଚିପାଚିପି କଲା, ଆଉ ନିଜେ ଖାଇଲେ ବି ପାଟିରେ ଖୋଲି ଖାଇଲା ନାଇଁ। ହଁ ତାପରେ ମାନେ ତାପରେ ସେମିତି ଠିଆ ଠିଆ ମାନେ ମୋ ବିହାରେ ବି ଆଙ୍ଗୁଠି ପୁରେଇଲା, ଚାଟି ଲାଗିଲା ବିହାର କୁ ମଧ୍ୟ। ହଁ କହୁଛି ନା, ଶୁଣ ନା ତମେ। କୁହ କୁହ କହ। ତାପରେ ମତେ ସେ ବଣରେ ତା ଗାମୁଛା କରି ଶୋଇଦେଲା। ତାପରେ ମୋ ଗୋଡ ମେଲେଇକି ଜିଭରେ ଚାଟିଲା 20-25 ମିନିଟ। ତାପରେ କହିଲା ତା ବାଣ୍ଡ ଦବା, ମୋ ମୁହଁରେ ଦେଇଦେଲା, ମତେ ଗଲା ଚାଟିବାକୁ। ତାପରେ ଚାଟିବ ବୋଲି? ହଁ ମୁଁ ବି ଚାଟିଛି, ଚାଟିଛି ମୁଁ ଠିକ ଦେଖିଛି, ଭିଡିଓ ଠିକ କରିଛି ଆଉ।
ଜାଣିପାରୁଛୁ ତ ତୁ ମତେ ଯଦି ନ ଦବୁ ହେଲା ମୁଁ ଏଗୁଡା ରଖିଥିଲି ତମ କାମରେ ଆସିବ କି ନାଇଁ ଶୁଣୁ ତ ଭିଡିଓ ଯୋଉଟା ରେକର୍ଡିଂ କରୁଛି ହେଲା ଭିଡିଓକୁ ବିଶ୍ୱାସ କରିବୁନି ମାନେ ଦୁଇ ମାସ ହେଲା ଜାଣିଲିଣି କିନ୍ତୁ ଭିଡିଓଟା ମୁଁ ପର୍ଣ୍ଣ ବନେଇଛି ଭିଡିଓକୁ ଦେଖିକି ଏମିତି ଦଶରୁ ଦଶ ଥର କି ପନ୍ଦର ଥର ମୁଁ ମୁଠି ମାରିଛି ଜାଣିଛୁ ନାଇଁ ତାହେଲେ ତମ ସାଙ୍ଗ ଦି ଜଣ ଶିକ୍ଷା ଶିଖିକି କେମିତି କରୁଛ ନା ମାନେ ଶିକ୍ଷା ଶିଖି କଣ ତୁ ଗାଣ୍ଡି ମରେ ହଉଛୁ ତୁମ ବାଣ୍ଡ ଦେଖିକି ଥିବ କି ନାଇଁ କହ ସବୁ ଥରେ ଦେଇକି ଦେଖ ଖାଲି ଗାଣ୍ଡି ମରେଇ ପାରୁଛୁ ଜଣଙ୍କ ସାଙ୍ଗେ ମରେଇ ପାରୁଛୁ ତ ଆଉ ଜଣଙ୍କ ସାଙ୍ଗେ ମରେଇ ନହବା ପାଇଁ ମାନେ ତୋର ଟାଇମ ଲାଗିବନି କିଛି ଜାଣିଛି ମୋ କଥାରେ ଚାଲିବୁ ବାଣ୍ଡକୁ ପାଟିରେ ପୁରେଇବୁ ଥାର୍ଡ ରେ ମୁଁ ତ ବିହାକୁ କାଟିବାର ନିଶ୍ଚିତ ହେଲା ମୋର ମନ ଯେପର୍ଯ୍ୟନ୍ତ ହବ ତତେ ମୁଁ କହିବି ମନା କରିପାରିବୁନି ଘରେ ସୁବିଧା ଦେଖିକି କରିବି ନା ହଁ ହଁ ସେଟା କଥା ସୁବିଧା ଦେଖିକି କରିବୁ ନା ତ ବଟ ଦେଖ ତୁ ଯୋଉ କଲେଜ ଯାଉଛୁ ହେଲା ମୁଁ ବି ଯାଉଛି ଯେତେବେଳେ ସେପଟେ ଯାଉଛି ନା ମୁଁ କମ ଡ୍ୟୁଟି ପଡୁଛୁ ଯେତେବେଳେ ଡାକିବି ତତେ ଆସିବୁ ମୋ କାର ତ ଅଛି ଜାଣିଛୁ କାର୍ରେ ବସେଇବି ତ ଧରିକି ଯିବି ବୁଝିପାରୁଛୁ ନା ଯେତେବେଳେ ଇଚ୍ଛା ତୁ ଡାକିବି ତ ପଳେଇ ଆସିବୁ ବାସ୍ ତତେ ଗେହିବି ଟିକେ ଆଉ କିଛି ନା ଗାଣ୍ଡିରେ ଗେହିବି ତମେ ଦେଖ ତମେ ଯେତେ ଗେଇବ ମନା କରିବେନି ଯାହା ଚାଟ ଦୁଧ କାମୁଡ ଯାହା କର କିନ୍ତୁ ଘରେ କହିବନି ଗାଣ୍ଡିରେ ଯଦି କହୁଛୁ କରିବ ମୁଁ କଷ୍ଟ ସହିଯିବି ଆଉ କଣ କରିବି ନା ତମକୁ କଷ୍ଟ ମୁଁ ସତ କଥା କହିବି ମାନେ ତମେ ଯେମିତି କଥା ଆମ ସାଙ୍ଗେ ହଉଛୁ ତ କଥା ଗୁଡା ଶୁଣିକି ମାନେ ମତେ ଟିକେ ଭଲ ଲାଗୁନି ହେଲା ହଁ ଶୁଣ ମୁଁ ତ ଭିଡିଓ ଡିଲିଟ୍ କରିଦଉଛି ହେଲା ତ ତୁ ମତେ ଫିରିବି ତୋ ଇଚ୍ଛା ମୁଁ ତତେ ଏମିତି କହିଦେଲି ଫିରିବି ତୋ ଇଚ୍ଛା ମତେ ତୁ ଘିଆ ଦେଲେ ମୁଁ ଖୁସି ନଦେଲେ ବି ଖୁସି ମୁଁ ଭିଡିଓ ଡିଲିଟ୍ କରିଦଉଛି ନା ମତେ ଟିକେ ଦୁଃଖ ଲାଗିଲା କାଇଁ କହିଲୁ ଭାବିଲି ଗୋଟେ ମନରେ ବି ନାଇଁ ଝିଅଟା ଆଉ ଭୁଲଟା ତ ହେଇଯାଇଛି ତଥାପି ମୋର ଖରାପ ଲାଗିଲା ତୋ ଇଚ୍ଛା ଫେରି ଦେଲେ ଦେବୁ ନହେଲେ ନାଇଁ ବାଧ୍ୟ କରିବିନି ନାଇଁ ମୁଁ ଦେଇଦେବି ତମକୁ ଦବୁ ଦବୁ ଯଦି ଭଲ ଆଉ କଣ ଶୁଣ ଆଉ ଗୋଟେ କଥା କହୁଛି ପିଲା ସହ ମାନେ ମିଶିବୁନି ଆଉ ହେଲା ଭଲ ନୁହଁ ସେ ପିଲା ଝିଅମାନଙ୍କ ସହ ଜାଣିଛୁ ତ ଆଉ ମୁଁ କଣ ଜାଣିଥିଲି କି ମାନେ
ଏଇ ପିଲା ସାଙ୍ଗରେ ଏମିତି ହଉଛି ବୋଲି ମୁଁ ଜାଣିଲି ପରେ ନା ଆଉ ହଁ ପିଲା ସହିତ ମୁଁ ସାଙ୍ଗ ହଉନି ତମେ ଦେବ ତମେ ଟିକେ କହିଦେ ଝିଅ ସାଙ୍ଗେ କଥା ହଉନି ହଁ ମୁଁ ତାକୁ କହିଦେବି ତୁ ତୁ ବା ଠିକ ହେବା ଦରକାର ତୁ ନିଜେ ଠିକ ରହିଲେ ସେ ବି ଠିକ ରହିଯିବ ହେଲା ହଁ ମୁଁ ରଖୁଛି ମୁଁ କଲେଜ ଅଛି ତ କ୍ଲାସ ଅଛି ମୁଁ ଯାଉଛି କ୍ଲାସ କରିବି ଅଜାଗା କ୍ଲାସ ଟା ହେଲା ତମର ମାନେ ଯୋଉ କହିବି ଖରାପ ଭାବିନି ହେଲା ଯୋଉ କଥାଟା କହିଲି ନା ନା ଆରେ ମୁଁ ଖରାପ କେହି ଭାବି ଦେଖ ତମେ ମୋ ଭଲ ପାଇଁ କହୁଛ ନା ଯାହା ଭଲ ପିଲା ନୁହଁ ତମେ ଗାଇଡ କରୁଛ ବାସ ସେଇଟା ମୁଁ ତତେ କହିଲି ଏମିତି ତତେ କେହି ବି ଇଏ କରିବି ଏଗୁଡା ଏମିତି ମାନେ ନା ତମ ବୟସ୍କ ମୋଠୁ ତ ତମେ 3-4 ବର୍ଷ ମାତ୍ର ବଡ ନା 3-4 ବର୍ଷ ନାଇଁ ଆଉ ହଁ ତ ମୋର ଏଜ୍ର ତ ତମେ ଯୋଉ ମୋ ଦୁଧ ଚିପିଲ ମୁଁ ଅଟା ଜାଣିଦେଲି କି ଦାଦାଙ୍କର ମୋ ପ୍ରତି ଖରାପ ନଜର କେମିତି ଆସିଲା ମୁଁ କିଛି ତ ଗଡବଡ ମତେ ଲାଗୁଥିଲା ନା ସେଇଟା ତ ଜାଣିଛି ତ ତମେ ଜବରଦସ୍ତି ଚିପିଦେଲ ମୋର ସେଦିନ ନା ମୁଁ କଣ କହିଲି କହିଲ ମୁଁ ଦେଖିଲି ମାନେ ଦେଖି କଣ ତୋ ରିଆକ୍ସନ କଣ ରହୁଛି ଦେଖ ମୁଁ ସେଟା ଚିପିଦେଲି ମତେ ତୁ କିଛି କହିଲୁନି ତ ଯିଏ ନାହିଁ ସିଏ ଚିପିବ ନା କଣ କହ ନା ନା ସେଇଟା ନୁହଁ ଯେ ସେଇଟା ତ ମନା କରିବୁ ନା ଆଉ ହଠାତ ଚିପି ଦେଲ ନା ମୁଁ ଚମେଇ ପଡିଲି ମୁଁ ଦାଦା କଣ ମଦ ପିଇଛନ୍ତି ନା କଣ ମାନେ ହଠାତ ଦୁଃଖ ଚିପି ଦେଲ ଭାବିଥିବୁ ନାଇଁ ତୁ ସେଇଟା ହିଁ ଭାବିଥିବୁ ହଁ ମୁଁ କହିଲି ତମେ କଣ ମଦ ମଦ ପିଇଛ ନିଶାର ଅଛି ବୋଧେ ବାଉଳରେ ତମେ ଦ୍ୱିତୀୟ ଯେମିତି କଲ ନା ମୋର ଡାଉଟ ଆସିଲା ଥରେ ତ ନିଶା ହେଇଥିଲା ପୁଣି ନେକ୍ସଟ ଥର କଣ ହେଇଥିଲା ଏମିତି ନାଇଁ କି ଛାଡେ ଶୁଣ ମୋର ଶୁଣ ଛାଡେ ପିଲା ସହ ମିଶିବୁନି କି କଥାବାର୍ତ୍ତା ହବୁନି ହେଲା ମୁଁ ତାକୁ ମନା କରିଦେବି ହେଲା ହଁ ତମେ ଯଦି ମତେ ଭଲସେ ଗେଇବ ମୁଁ ଆଉ କୁଆଡେ କରିବିନି ତମ ସାଙ୍ଗେ ସବୁବେଳେ କରିବି ଦବୁ କଣ ସତରେ କହୁଛୁ ଆରେ ଅରେ ମଜାରେ କହୁଥିଲି ସତରେ କହିଲ ହଉ ହଉ ଇଚ୍ଛା ଦେଲେ କହୁଛି ନ ଦେଲେ କହୁଛି କାଇଁ ଦେଲେ କରିବୁନି ନା କଣ ଝିଅରି ବୋଲି ଛାଡ଼ିଦବ ଦେଲେ କି ଛାଡିବ ଦୁଧ ଚିପିଦେଲ ତମେ ଗେଇବନି ମୁଁ ଜାଣିନି ନା କଣ ଦୁଧ ଯିଏ ଚିପିଲା ସେ ଗେଇବନି ଆଉ ଏମିତି ସୁନ୍ଦର ଝିଅରି ଛାଡ଼ିଦବ ରିଆ କୁକୁର ଚାକିବ କହିବି କୁକୁର ଭଳିଆ ଦେଖିନି କେତେ କହୁଛ ଆଜି ସନ୍ଧ୍ୟାବେଳେ ଆସିବ ତ ବାରିଆଡିକି ହେଲେ ତ ଯିବି ଆଜି ନା ତୁମେ କହିଛି ତ ଯିବି ନିଶ୍ଚୟ ହଁ ଆଜି ମୁଁ ଏକୁଟିଆ ଶୋଇବି ଘରେ ତମେ ଆସିବ ରୁମକୁ ହଁ ରୁମକୁ ପଳେଇବି କିଛି ନାହିଁ ଠିକ ଅଛି ମୁଁ ଡାକିବି ତମକୁ ଦେଖିବା ତମେ ପାଟିରେ କେତେ ଚାଟିବ ଦେଖିବା ଆଉ ହଉ ଆଉ ଦେଖାଯିବ ହେଲା ହେଲା ଦାଦା କାମ କଣ କର